ବାହାଲିଙ୍ଗ କଲେଜର ମମିତା ମେହେର, ଯିଏକି ଅଧ୍ୟାପକ ଥିଲେ କଲେଜର, ବିଶେଷ ଭାବେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା ଆଉ ବିଶେଷ ଭାବେ ଯେମିତି ଅଭିଯୋଗ ଆସୁଛି ଯେ ବିଭିନ୍ନ ମନ୍ତ୍ରୀଙ୍କ ନାଁ ଅଭିଯୋଗ ଆସୁଛି ଏବଂ ଯେଉଁଭଳି ଭାବରେ ଯେଉଁ କଲେଜର ମୁଖିଆ ରହିଥିଲେ ସେ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ସେସଳକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ ପାଇଁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା? ଆଜି ଆମେ ମମିତା ମେହେରର ଆତ୍ମଶାନ୍ତି ପାଇଁ ବୋଲିକି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ଜିଲ୍ଲା ତରଫରୁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଯେଉଁ ବିଜୁ ବାବୁ ତାଙ୍କର ସୁପୁତ୍ରକୁ ଜନ୍ମଗ୍ରହଣ କରିକି ତାଙ୍କୁ ଦେଶ ପାଇଁ ଛାଡ଼ିଛନ୍ତି, ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଯେଉଁ ପ୍ରକାର ନବୀନ ପଟ୍ଟନାୟକ କରୁଛନ୍ତି, ନାରୀମାନଙ୍କୁ ହତ୍ୟା, ନାରୀମାନଙ୍କୁ ଅସମ୍ମାନ, ସେ ଲାଗି ଆଜି ଆମେ ତାଙ୍କ ପାଖରେ ଯାଇକି କ୍ୟାଣ୍ଡେଲ ଜଳେଇକି ସେ ବିଜୁ ବାବୁଙ୍କୁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି ସିଧାସଳଖ। ଆପଣ ଚିତ୍ର ଦେଖୁଥିବେ ଯେ ଯେଉଁଭଳି ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, ଆଜ୍ଞା କ'ଣ କହିବେ ଆଜିର ଦାବି କ'ଣ? ଯେଉଁଭଳି ଭାବେ ମମିତା ହତ୍ୟାକାଣ୍ଡ ସାରା ଓଡ଼ିଶାର ଝିଅ ଆଜି ତା ପର୍ଦ୍ଦାପାଶ ହେବ ବୋଲି ଯେଉଁଭଳି ହତ୍ୟା କଲେ, ଖୋଳି ପୋତିଦେଲେ, ପୋଡ଼ିଦେଲେ, ତାର ପ୍ରତିବାଦରେ ଆଜି ମମିତାକୁ ନ୍ୟାୟ ମିଳୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଏ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କରାଯାଉ। ଏହି କେସ୍ରେ କାହିଁକି ନବୀନ ବାବୁ ଚୁପ୍? ତା ବିରୁଦ୍ଧରେ ଆଜି ହେଉଛି ମମିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଏ କ୍ୟାଣ୍ଡେଲ ଶୋଭାଯାତ୍ରା। ନିଶ୍ଚିତ ଭାବେ ଯେମିତି କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି, ଆପଣ ଦେଖୁଛନ୍ତି ପୁରା ଚିତ୍ର ଯେ କେମିତି ଶହ ଶହ କର୍ମୀ ମଧ୍ୟ ମିଶିଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି। ବିଶେଷ ଭାବେ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜିର ଦାବି ହେଲା ଯେ ନମିତାକୁ ଯେପରି ଭାବେ ମାନେ ହତ୍ୟା କରାଯାଇଛି ତାର କୌଣସି ଜଷ୍ଟିସ୍ ମିଳିନାହିଁ, ଏଣୁ ବର୍ତ୍ତମାନ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା କରାଯାଉ ଏବଂ ଗିରଫ କରିବା ପାଇଁ ଦାବି କରୁଛୁ। ଆଜି ନମିତା ମେହେରକୁ ଯେଉଁଭଳି ଭାବେ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି, ସେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଅଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ତୁରନ୍ତ ମମିତା ମେହେରଙ୍କୁ ନ୍ୟାୟ ଦିଆଯାଉ। ସେଥିପାଇଁ ଆଜି ଆମେ ସମସ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମମିତା ମେହେରଙ୍କର ଅମର ଆତ୍ମାକୁ ଆଗକୁ କେମିତି ଆନ୍ଦୋଳନ ଆଗକୁ କେମିତି କରିବେ, ଆନ୍ଦୋଳନ ଜୋରଜାର ହେବ। ସାରା ଓଡ଼ିଶାର ଜନତା ଆଜି ମମିତାର ନ୍ୟାୟ ପାଇଁ ରାସ୍ତାରେ ଓହ୍ଲାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କ ସହିତ ମିଶି ଏ ଆନ୍ଦୋଳନକୁ ଆଗକୁ ବଢ଼ାଇବ। ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଶେଷ ଭାବେ ରାମଲିଙ୍ଗେଶ୍ୱର ଟ୍ୟାଙ୍କ ନିକଟରୁ ଯେମିତିକି ଆନ୍ଦୋଳନ ବର୍ତ୍ତମାନ ଯେଉଁ ବ୍ରହ୍ମପୁର ସହରର ବିଭିନ୍ନ ବଜାର ଘାଟ ଦେଇକି ଅତିକ୍ରମ କରୁଛନ୍ତି ଏବଂ ଆପଣ ଚିତ୍ର ଦେଖୁଛନ୍ତି, ଆଜ୍ଞା କ'ଣ କହିବେ? ଦେଖନ୍ତୁ ଆଜ୍ଞା, ଯେଉଁପରି ଗୋଟେ ଏ ରାଜ୍ୟର ନାରୀକୁ ଯେଉଁ ପ୍ରକାର ଏ ମନ୍ତ୍ରୀ ଗୃହ ରାଜ୍ୟ ମନ୍ତ୍ରୀ ହତ୍ୟା କରିକିରି ମିଶିକିରି ହତ୍ୟା କରିଛନ୍ତି, ଆଜି ଶୋଭାଯାତ୍ରା କରାଗଲା, ଯଦି ଆର ସେ ବହିଷ୍କାର ନ ହୁଅନ୍ତି, ଗିରଫ ନ ହୁଅନ୍ତି, ଆଗାମୀ ଦିନରେ ଯୁବ ମୋର୍ଚ୍ଚା ବି ପାର୍ଟି ବି ମିଶିକିରି ଏସ୍ପି ଅଫିସ୍ ବି ଘେରାଉ କରିବା ପାଇଁ ଯୁବ ମୋର୍ଚ୍ଚା ଆଗାମୀ ନିଷ୍ପତ୍ତି ନେଇଛି। ଆଗକୁ ଯେଉଁ ଆନ୍ଦୋଳନ ଆପଣ ତୀବ୍ରତର କରିବେ ମନ୍ତ୍ରୀ ବହିଷ୍କାର କରିବାର, ଯେମିତିକି ଆପଣ ଦୀର୍ଘ ଦିନ ଧରିକି ଆନ୍ଦୋଳନ କରୁଛନ୍ତି, ତଥାପି କୌଣସି ସମସ୍ୟାର ସମାଧାନ ହେଉନି? ଦେଖନ୍ତୁ, ବାରମ୍ବାର ମନ୍ତ୍ରୀମାନଙ୍କ ନାଁରେ ଅଭିଯୋଗ ଆସୁଥିଲା ବେଳେ ନବୀନ ସରକାର ଗୋଟିଏ ବି ପଦକ୍ଷେପ ନେଉନାହାନ୍ତି। ଆଜି ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଦେଖୁଛନ୍ତି, ଏହା ମମିତାର ନ୍ୟାୟ ପାଇଁ ଆଉ ତା ସହିତ ଓଡ଼ିଶାର ସମସ୍ତ ନାରୀମାନଙ୍କ ସମ୍ମାନ ଅର୍ଥେ ତୁରନ୍ତ ନବୀନ ସରକାର ଏହାକୁ ଆନ୍ଦୋଳନ ନିଶ୍ଚୟ ଭାବେ ଏଥିରେ ବିଜେଡ଼ିର ଯେଉଁ ସମ୍ପୃକ୍ତ ରହିଛି, ଆର ଯେଉଁ ମନ୍ତ୍ରୀ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ଆମେ ବିଜେପି ତରଫରୁ ବିରୋଧ କରୁଛୁ, ତାକୁ ଦୃଢ଼ ନିନ୍ଦା କରୁଛୁ। ନିଶ୍ଚିତ ଭାବେ, ଯେମିତିକି ପ୍ରତ୍ୟେକଟି ସଦସ୍ୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଦୃଢ଼ ନିନ୍ଦା କରୁଛନ୍ତି, ଯେମିତିକି ବହିଷ୍କାର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରୁଛି। ବିଶେଷ ଭାବେ ଭାରତୀୟ ଜନତା ପାର୍ଟି ବିଜେପି ଆଜି ବ୍ରହ୍ମପୁର ସହରର କୋଣ ଅନୁକୋଣରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରିବ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ ନ୍ୟୁଜ୍।